ଆଜି ଶୁଣିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ କବିତା ଧୀରେ ରାଧା କର ଧରି ଏବଂ ପରେ ଶୁଣିବା ତାହାର ସାରାଂଶ ଧୀରେ ରାଧା କର ଧରି କହୁଛନ୍ତି ଦୂତିକି ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି ଦୂତିଗୋ ପ୍ରାଣ ବନ୍ଧୁଙ୍କୁ କହଯାଇ ଏତିକି ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି পচাৰিধিকি কলে অধিক শ্ৰীচৰণে দেহ প্ৰাণ বিকি অহা মিহিত দূতিগো বিচাৰেজাহি কাহি দূতিগো কহৰ মণিকি দাসীক পকাইদে কাম সিন্ধু পাণিকি নিৰৱি হৃদয় কাম দেৱ দ অবা মাত্ৰে কেহ চৰৱ অবা মাত্ৰে কেতিগো শ্যাম বন্ধু কহব পা দাসী নাচিলে কেও যশ ৰ বিদেহ পথ সংখ্যা প্ৰাণ ধন হা কি হব কহু কলা দহব দূতিগো কহবু দাসী গুণ কু ন গিলে কলে কৃষ্ণৰ প্ৰেম লোভ ৰীতি ভাঙিব নোহিলে মৰা প্ৰেম ভূত লাগিব শ্ৰীচামুৰু মোহ পাই বিদা মাগিব পদ ধূলি দত্ত কলে সবু পুণ্য জাগিব দূতি গো প্ৰাণনাথৰে

କାଳି ହେଲେ ହେ ଆଦର ନ ତେଜଇ ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି ଦୂତି ଗୋ କହଙ୍କୁ ଏ ବିଚାର ହେଉଛି ନାଥ ଥାଉ ଅନାଥିନି ଦଶା ପରା ଦେଉଛି ବୁଣିଥିଲେ ପ୍ରେମ ବୀଜ ଅଙ୍କୁଚି ଘନ ରସ ଆଶା କରି ଏତେ କାଳ ଜିଇଛି ଦୂତିଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି ତହୁଁ ଯେ ବଳୁଛି ତାହା ମୂଳ ଖୋଜି ନେଉଛି ପ୍ରୀତି ପୁରା ନିକି ନହୁଛି ଦୂତି ଗୋ କହଛି ବିଚାରନ୍ତୁ ସବୁ ଆଶ ଏହିଠାରେ ରହୁଛି ଉଦେହେଲା ଶ୍ୟାମ ଉଦେହେଲା ଘନଶ୍ୟାମ ରସ ବୃଷ୍ଟି ନହିଲା ଦୁର୍ଯୋଗ ବତାଶ ପୁଣି କାହୁ ଆସି ବହିଲା ଦୂତିଗୋ କହ ବନ୍ଧୁଙ୍କୁ ସବୁ ଆସ ରହିଲା পিপাচি ঘন ৰ দিব্য অৱধানীতি ଦୂତିଗୋ କହବନ୍ଧୁଙ୍କୁ ଉଣା ହେବ ପ୍ରୀତିକି ଗୁଣ ବିଚକ୍ଷଣ ନ ଜାଣନ୍ତି କଉ ନୀତିକି କହିବୁ ଆହୁରି ଶ୍ରୀଛାମୁରେ ନାଥର କହିବୁ ଆହୁରି ଥରେ ଶ୍ରୀଛାମୁରେ ଏଥର ହୃଦ କଲେ ପଥର ଦୂତିଗୋ କହବନ୍ଧୁଙ୍କୁ ଯାଇ ମୋହ ଉତ୍ତର ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର

କବିତ୍ୱ ପାଣ୍ଡିତ୍ୟ ଓ ରସିକତାରେ ସେ ଜଣେ ଅନନ୍ୟ ରସମୟ କବି ବିଦଗ୍ଧ ଚିନ୍ତାମଣି କାବ୍ୟର ମୁଖ୍ୟ ଉପଯିବ୍ୟ ହେଉଛି ପ୍ରେମସ୍ୱରୂପ ଶ୍ରୀକୃଷ୍ଣ ଓ ପ୍ରେମସ୍ୱରୂପା ରାଧାଙ୍କର ଅପ୍ରାକୃତ ଲୀଳା ତତ୍ଵ ବୃନ୍ଦାବନରେ ବିରାଜମାନ ଋତୁରାଜ ବସନ୍ତ ରାଧା ବିରହ ଜ୍ୱାଳାରେ ଜର୍ଜରିତ ରସରାଜ ଶ୍ରୀକୃଷ୍ଣ ନିଜର ରାଧାନୁଗତ ଭାବକୁ ଦୁତି ନିକଟରେ ପ୍ରକାଶ କରି ମିଳନ ସଂଗଠନ ପାଇଁ ନିବେଦନ କରିଛନ୍ତି କୃଷ୍ଣଗତ ପ୍ରାଣା ରାଧା କୃଷ୍ଣ ବିରହ ଯନ୍ତ୍ରଣାରେ ଛଟପଟ ହୋଇ ଦ୍ୱିତୀୟ କରଧରି ପ୍ରାଣବନ୍ଧୁ କୃଷ୍ଣଙ୍କୁ ତାଙ୍କର ହୃଦବେଦନା ଜଣାଇବା ପାଇଁ ନିବେଦନ କରିଛନ୍ତି ସେ କହିଛନ୍ତି କୃଷ୍ଣ ବୋଧହୁଏ ନାରୀ ମରା ରୀତିରେ ଦୀକ୍ଷିତ ହୋଇଛନ୍ତି କିଣା ଦାସୀକୁ ବିନାଶ କରି ସେ କେଉଁ ନିଧି ଲାଭ କରିବେ କୃଷ୍ଣଙ୍କ ଚରଣ ତଳେ ସେ ନିଜର ଦେହ ପ୍ରାଣ ବିକି ଦେଇଛନ୍ତି ଏଣୁ କୃଷ୍ଣ ଦିବ୍ୟ ଚିତରେ ଉଚିତ ଅନୁଚିତ ବିଚାର କରି ବିହିତ କାର୍ଯ୍ୟ କରନ୍ତୁ ଯେମିତି ଚନ୍ଦ୍ର ବିନା ଚକର ଓ ଜଳ ବିନା ମୀନର ଅନ୍ୟ ଗତି ନଥାଏ ସେଇଭଳି କୃଷ୍ଣଙ୍କ ବିନା ତାଙ୍କର ମଧ୍ୟ ଆନଗତି ନାହିଁ କେଉଁ କାରଣରୁ ତାଙ୍କ ଭଳି ଗୋଟିଏ ଦାସୀକୁ ସେ ଅଥଳ କାମ ସିନ୍ଧୁରେ ନିକ୍ଷେପ କରିଦେଉଛନ୍ତି ପ୍ରତିନିୟତ କାମଦେବର ଦହନକୁ ତାଙ୍କ ଭଳି ଜଣେ ଅବଳା କିପରି ସହିବ নিজৰ পোচিলা দাসীক নাশ কলে কি দশ তাণ যদি এতিয়া বিদেহ পথৰ যাত্ৰী হ'ব তেনে কাহ দেচুৰ কৰ্ হৈৱ বৰং কৃষ্ণ দুখ ৰূপক পংকে ঘা হেবে এণু তাৰ প্ৰেমলোভ ৰীতি যেপৰি ভাঙিব সেই প্ৰয়াস কৰিব দূতিক অনুৰোধ কৰি কৃষ্ণক প্ৰেম ভূত লাগিব

কুমুদিনী বিনা চন্দ্র আবির্ভাব হলে কুমুদিনী পাই ব্যাকুড়িত হ্যাঁ সেমি শশি মধ্য কা সত্যে রাত্রি আদরক ত্যাগ করে পারি নাই তে কৃষ্ণ কাকি তাগ করতে তাঙ্ক প্রতি এপরি অবহেলা ভাব যোগ প্রীতি ভেলাটি বুড়ি যাওছে কৃষ্ণক ভরে নাথ থাউ থাউ সে অনাথিনি রশা ভোগু ଏହା କଣ ସୁନ୍ଦର ହେଉଛି ଯେଉଁ ପ୍ରେମ ବିଜୟ କୃଷ୍ଣ ନିଜେ ବପନ କରିଥିଲେ ତାହା ଆଜି ଅଙ୍କୁଛି ଏଣୁ ପ୍ରେମ ରୂପକ ରସକୁ ଆଶା କରି ଏତେ ଦିନ ସେ ଜିଇଁଛନ୍ତି ତମ ଜ୍ୱାଳ ରୂପକ ଅଗ୍ନି ତାଙ୍କୁ ଦହନ କରୁଛି ଏହା ପ୍ରୀତିର ଇନ୍ଦ୍ରଙ୍କୁ ନିନ୍ଦା ନୁହେଁ କି କୃଷ୍ଣ କଳା ମେଘ ତୁଲ୍ୟ ଉଦୟ ହୋଇ ମଧ୍ୟ ତାଙ୍କୁ ପ୍ରେମ ଜଳ ଟିକିଏ ପ୍ରଦାନ କରେ ନାହିଁ ବରଂ ତାଙ୍କ ଜୀବନରେ ଦୁର୍ଯୋଗ ରୂପକ ବତାସ କେଉଁଠୁ ଆସି ବହିବାକୁ ଲାଗିଛି ତୃଷାତୁରା ଚାକି ପରି ତାଙ୍କ ମନ ଚିନ୍ତା ଅନଳରେ ଚଳିବା ସାର ହେଉଛି କେତେ କେତେ ଆଶା ସବୁ ଆଶାରେ ରହିଗଲା ଶ୍ରୀକୃଷ୍ଣଙ୍କର ଆଦର ନହେଲେ ପ୍ରେମରସର ପ୍ରବାହ ହେବ ନାହିଁ ତାଙ୍କ ବିନା ଜ୍ୟେଷ୍ଠ ତାପରେ ପ୍ରେମ କୃଷି କ'ଣ ବଞ୍ଚିପାରିବ ଏ କଥାକୁ କୃଷ୍ଣ ଟିକିଏ ସ୍ଥିର ଚିତ୍ତରେ ବିଚାର କରିବେ କି ବୋଲି ରାଧା ଦୂତିକୁ ନିବେଦନ କରିଛନ୍ତି ଆହୁରି ମଧ୍ୟ ଶ୍ରୀ ରାଧା କହିଛନ୍ତି কৃষ্ণ তাঁ যে ব্যবহার দেখাইলে আহ ব্যবহার সে নদেখা সে কিপরি নিজর হৃদয় এপর পথর করি পারলে। এইপর ব্যাকুড় দূতি পাখে প্রকাশ করে রাধা কিন্তু যদি প্রেম ছড়াই বা মন্ত্র কিছু কৃষ্ণ জাঁথা দুটি দূতি যেপি তাঁক তা মগি পারিব। নিজের অসহ ব্যথাকু বিদক্ত ভাবে দূতি পাখে প্রকাশ করু করু রাধা কাতর হয়ে মুহাচ্ছন্ন হয়ে পড়াচ্ছি